ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସଜେଇ ହୋଇଛି ପୁରା ରାଇରଙ୍ଗପୁର ସହର। ଆମେ ଅଛୁ ରାଇରଙ୍ଗପୁରର ରେଳ ଷ୍ଟେସନ ଠାରେ, ଯାହା କାର୍ଯ୍ୟକ୍ରମ ରହିଛି। ତିନୋଟି ରେଳର ଉଦ୍ଘାଟନ କରିବେ ଏବଂ ଛୋଟ ପିଲାଙ୍କ ସହିତ, ଯେହେତୁ ପୂର୍ବରୁ ବି ଇତିହାସ ରହିଛି, ରାଷ୍ଟ୍ରପତି ଛୋଟ ପିଲାଙ୍କ ସହିତ ମିଶିବାକୁ ବେଶ ଭଲ ପାଆନ୍ତି। ଅନେକ ସମୟରେ ଆମେ ଚିତ୍ର ଦେଖିଥିବା, ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା ହେଉ କି ଛୋଟ ପିଲାଙ୍କ ସହିତ ହାତ ମିଳେଇବା ହେଉ, ସବୁବେଳେ ଛୋଟ ଛୁଆଙ୍କ ସହିତ ହିଁ ସମୟ ବିତେଇବାକୁ ଭଲ ପାଆନ୍ତି ରାଷ୍ଟ୍ରପତି। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେହି ଅନୁସାରେ ଛୋଟ ଛୋଟ ଯେଉଁ ସ୍କୁଲ ପିଲା ରହିଛନ୍ତି ସେମାନଙ୍କ ସହ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଷ୍ଟେସନ ଆସିବେ ଏବଂ ତିନୋଟି ରେଳର ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଆମେ ପୁରା ପ୍ରତିକ୍ରିୟା ନେବା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ସ୍ଥାନୀୟ ବାସିନ୍ଦା ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କାହିଁକି ନା ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଗସ୍ତ, ତାଙ୍କର ନିଜ ଜନ୍ମମାଟିକୁ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ, ଟିକେ ପରିଚୟଟା। ନମସ୍କାର, ରାମଚନ୍ଦ୍ର ହାସଦା ଆଉ ରାଇରଙ୍ଗପୁରବାସୀ। ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରପତି ହେବା ପରେ ତାଙ୍କର ଦ୍ୱିତୀୟ ଗସ୍ତ ଜନ୍ମମାଟିକୁ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଯୋଉ ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମନରେ କେତେ ଉତ୍ସାହ ରହିଛି? ରାଇରଙ୍ଗପୁର ଗୋଟେ ଛୋଟିଆ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ ମଧ୍ୟ ଓଡ଼ିଶାର। ଏଇଭଳିଆ ଛୋଟିଆ ଜାଗାରୁ ଜଣେ ମହିଳା, ପୁଣି ଆଦିବାସୀ ମହିଳାଙ୍କୁ ଭାରତର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ରାଷ୍ଟ୍ରପତି ଭଳିଆ ଇଏରେ, କୃଷିରେ ବା ଚେୟାରରେ ବସେଇବା ରହିବା, ଏଇଟା ଆମ ପାଇଁ ବହୁତ ଗର୍ବ ଏବଂ ଉତ୍ସାହ ରହିଛି। ତାର କାରଣ ଆମ ଅଞ୍ଚଳରୁ ଜଣେ ରାଷ୍ଟ୍ରପତି ହେବେ, ଭାରତର ପ୍ରଥମ ନାଗରିକ ହେବେ, ଏଇଟା ପାଇଁ ପ୍ରଥମ ଗୌରବ। ସେ ଦ୍ୱିତୀୟ ଥର ପାଇଁ ସାତ ମାସ ପରେ ମୟୂରଭଞ୍ଜ ମାଟି ଆମ ମାଟିକୁ ଆସୁଛନ୍ତି, ତେଣୁ ଏଇଟା ତାଙ୍କର ଆସିବା ଆମେ ଉତ୍ସାହ ଭଳିଆ ଦେଖୁନୁ। ଏଇଟା ଗୋଟେ ଆମ ପାଇଁ ପର୍ବ ପର୍ବାଣୀ ଭଳିଆ ଲାଗୁଛି। ଲୋକଙ୍କ ମନରେ ଉତ୍ସାହ ବି ଅଛି, ଉତ୍କଣ୍ଠା ଅଛି, ଉତ୍ସାହ ମଧ୍ୟ ରହିଛି ଯେ କେତେବେଳେ ଦିଦି ଆସିବେ, ତାଙ୍କୁ ଆମେ ପାଖରୁ ଦେଖିବେ, ସେ ଆମ ପାଇଁ କିଛି ସନ୍ଦେଶ ଦେବେ କି, ଏଇଭଳିଆ ଲୋକଙ୍କ ମନରେ ଉତ୍କଣ୍ଠା ଉଙ୍କି ମାରୁଛି। ଆଉ ସେ 20 ତାରିଖ ଦିନ ବାରିପଦାରୁ ପ୍ରାୟ ସେ କାର୍ଯ୍ୟକ୍ରମ ତାଙ୍କର ଯେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘ କାର୍ଯ୍ୟକ୍ରମ ଲେଖକ ସମ୍ମିଳନୀରେ ଯୋଗ ଦେବେ, ଆଉ ସେ ରାଇରଙ୍ଗପୁର ଦ୍ୱିତୀୟ ଇଏରେ ଉପରଳି ଆସିବେ। ପରେ ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ, ଏହା କେବଳ ଗୋଟେ ଉତ୍ସାହ ଉଦ୍ଦୀପନାର କଥା ନୁହେଁ। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ନିଜ ଜନ୍ମ ମାଟିକୁ ଆସୁଛନ୍ତି, ଗୋଟେ ଛୋଟ ସହରରୁ ଯାଇ ଦେଶର ସର୍ବୋଚ୍ଚ ପଦବୀରେ ରହିଛନ୍ତି, ତେଣୁ କେବଳ ଉତ୍ସାହ ନୁହେଁ, ଏହା ହେଉଛି ଗୋଟେ ପର୍ବ। ଆଉ କିଛି ପ୍ରତିକ୍ରିୟା ନେବା ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ ସ୍ୱାଗତ କରୁଛି। ଭାଇ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଭାଇ କହୁଥିଲେ କି ମନରେ କେବଳ ଉତ୍ସାହ ନାହିଁ, ଏଟାକୁ ଆମେ ଗୋଟେ ପର୍ବ ଭଳିଆ ମାନୁଛୁ ଏବଂ ତାଙ୍କୁ ଦିଦି ଭଳିଆ ଯେହେତୁ ଦେଖୁଛୁ, ସିଏ ଆସୁଛନ୍ତି ଆମ ପାଖକୁ, କିଛି ସନ୍ଦେଶ ଦେବେ ଆମମାନଙ୍କ ସହିତ। ଆଜ୍ଞା, ଆମେ ବି ବହୁତ ଖୁସି, ମାନେ ଯୋଉ ରେଳ ଧାରଣାକୁ ଆଗକୁ ବଢେଇଛନ୍ତି ସେଥିରେ ସମସ୍ତ ଗ୍ରାମବାସୀ ବି ବହୁତ ଖୁସି, ତ ସେଥିପାଇଁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୁଁ। ତ ଆମେ ମାନେ ସମସ୍ତେ ବହୁତ ଖୁସି ଅଛୁ, ନିହାତି ଭାବରେ ସବୁଠି ଖୁସି, ସବୁଠି ଉତ୍ସାହର ମାହୋଲ। କେବଳ ଗୋଟେ ପର୍ବ ନୁହେଁ, ପୁରା ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ସବୁଠି ଖୁସିର ମାହୋଲ, ଏବଂ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଦୀର୍ଘ ସାତ ମାସ ପରେ ପୁଣି ଥରେ ଜନ୍ମ ମାଟିକୁ ଆସୁଛନ୍ତି, ସେଥିପାଇଁ ପୁରା ସଜେଇ ହୋଇଛି ରାଇରଙ୍ଗପୁର ସହର। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ରବିଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।